କାଲି ଶଙ୍ଖ ଭବନରେ ବୈଠକ ହେବ, କିପରି ଦେଖୁଛ ଟ୍ରେନିଂ କ୍ୟାମ୍ପ ହେବ? ଆପଣଙ୍କର ଏଠି ଅଫିସିଆଲି ଟ୍ରେନିଂ କ୍ୟାମ୍ପ ହେଇଥିଲା, ସେମାନେ କହିଲେ ଦଳୀୟ ଭିତ୍ତିକ ଟ୍ରେନିଂ ପ୍ରୋଗ୍ରାମ ଆମକୁ ସେମାନେ ବୟକଟ୍ କରିଥିଲେ, ଆପଣ କ'ଣ ରଖିବେ ବିଜେପି ଷ୍ଟାଣ୍ଡ କ'ଣ ରହିବ? ଆଜ୍ଞା, ଏଥର ବିଧାନସଭାକୁ, ଓଡ଼ିଶା ବିଧାନସଭାକୁ ଅନ୍ତତଃ ପକ୍ଷେ 84 ଜଣ ନୂତନ ବିଧାୟକ ଭାବେ ଆସିଛନ୍ତି, ଅତଏବ ସେମାନଙ୍କୁ ନିହାତି ଦରକାର ଏଇ ପ୍ରଶିକ୍ଷଣ ବା ଟ୍ରେନିଂ। ଆଉ ଆପଣମାନଙ୍କୁ ମୁଁ ଶୁଣିବାକୁ ପାଉଛି ଏବଂ ବାହାରୁ ବି ଶୁଣିବାକୁ ପାଉଛି ଯେ ବିଜୁ ଜନତା ଦଳ ତାଙ୍କର କାର୍ଯ୍ୟାଳୟରେ ସିଏ ଟ୍ରେନିଂ କରିବେ, ଇଏ ଭଲ କଥା। କିନ୍ତୁ ତା ପୂର୍ବରୁ ଆମର ଓଡ଼ିଶା ବିଧାନସଭା ଏକ ପ୍ରଶିକ୍ଷଣ ଶିବିରର, 2 ଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲେ ଏବଂ ସେଥିରେ ଦେଖାଗଲା ଯେ ଅପୋଜିସନ୍ର ମେମ୍ବରମାନେ ପାର୍ଟିସିପେଟ୍ କରିନଥିଲେ, କିନ୍ତୁ ନୂଆ ମେମ୍ବରମାନଙ୍କୁ ଜାଣିବାକୁ ହେଲେ କିଛିଟା ପ୍ରଶିକ୍ଷଣ ନେବା ଦରକାର। ଆଉ ଆମର ଯେଉଁ ବିଧାନସଭା ଜରିଆରେ ହେଇଥିଲା ସେ ବାହାରୁ ବି ଏକ୍ସପର୍ଟସ୍ ଆସିଥିଲେ, ଇଭେନ୍ ଦିଲ୍ଲୀ ପାର୍ଲିଆମେଣ୍ଟାରୀ ସେକ୍ରେଟେରିଏଟ୍ରୁ ବି ଆସିଥିଲେ, ବହୁତ ଜିନିଷ ସେ କହିଥିଲେ। ଆଉ ସିଏ ଯଦି କରୁଛନ୍ତି ତାଙ୍କ ଦଳୀୟ ଅଫିସରେ, ସେଇଟା ତାଙ୍କର ନିଜର ବେପାର, ଆମର କିଛି କହିବାର ନାହିଁ। ଅନ୍ତତଃ ପକ୍ଷେ ସିଏ ଯଦି ଏଇଠିକି ଆସିକରି ଟ୍ରେନିଂ ନେଇଥାନ୍ତେ କିଛି ଭଲ ଶିଖିଥାନ୍ତେ। ନାଇଁ ଆଜ୍ଞା, ସିଏ ଦଳୀୟ ଭିତ୍ତିକ ନୁହଁ, ଇଏ ଦଳ ଅର୍ଗାନାଇଜ୍ କରିନଥିଲା, ଇଏ ଓଡ଼ିଶା ଆସେମ୍ବଲି ଆକୁ ଆୟୋଜନ କରିଥିଲା, ଏବଂ ଦଳୀୟ ଭିତ୍ତିକ କହିବା ଠିକ ନାହିଁ। ବାକି ସେଠି କେତେ ଶିକ୍ଷା ଲାଭ କରିପାରିବେ? ବହୁତ ଶିକ୍ଷା ଲାଭ କରିବେ, ଏଠି ଆମର ବହୁତ, ସେଠି ଲିମିଟେଡ୍। ହଁ, ହୁଏତ ସେମାନେ ଯଦି କେଉଁଠୁ ବାହାରୁ ଆଣିବେ ସେଇଟା ଭଲ ହେଇପାରେ, ଆଣିଥାଇପାରନ୍ତି, କିନ୍ତୁ ଏଇଠି ଭଲ ହେଇଥିଲା, ଏଇଠି ଯୋଗ କରିଥିଲେ, ଯୋଗ ଦେଇଥିଲେ ଭଲ ହେଇଥାନ୍ତା ମୋ ମତରେ। ନୂତନ ମୁଖ୍ୟମନ୍ତ୍ରୀ ଆଉ ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁଆ ଯେତେ ନୂଆ MLA ଆଇଛନ୍, ସମସ୍ତଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ, କେଉଁ ପ୍ରକାର ଆମେ ବିଧାନସଭା ଚଲେଇବା, କେଉଁ ପ୍ରକାର ଆମର ନିର୍ବାଚନ ମଣ୍ଡଳୀରେ ଆମେ କେନ୍ତା ଅଧିକରୁ ଅଧିକ ଲୋକଙ୍କୁ ଭେଟିକରି ତାଙ୍କର ସମସ୍ୟାକୁ ସମାଧାନ କରିବା, ସେ ଦିଗରେ ବିଭିନ୍ନ କ୍ଷେତ୍ରରେ MLA ମାନଙ୍କର ଦାୟିତ୍ୱ କାଣା, ତାଙ୍କର କର୍ତ୍ତବ୍ୟ କାଣା, ଆଉ କେନ୍ତା ଆମେ ଲୋକଙ୍କୁ ସେବା କରିପାରିବା, ସେ ବିଷୟ ନେଇକରି କାଲି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଶଙ୍ଖ ଭବନରେ ରଖାହେଇଛି। ନିଶ୍ଚିତ ଭାବେ ଏଇଟା ପାର୍ଟିର ଦିଗ୍ଦର୍ଶନ ନୂଆ MLA ପାଇଁ ନିଶ୍ଚିତ ଭାବେ ସହାୟକ ହେବ ଏବଂ ଲାଭଦାୟକ ହେବ। ବିଜେପି କହୁଛି ଯେ ତାଙ୍କର ଏଇଟା ଗୋଟେ ଆଭ୍ୟନ୍ତର ପ୍ରୋଗ୍ରାମ, କିନ୍ତୁ ସେ ଆମର ଅଫିସିଆଲି ପ୍ରୋଗ୍ରାମ କରିଥିଲେ, ସେମାନେ କହିଲେ ଯେହେତୁ ସ୍ପିକରଟାକୁ ଇନାଗ୍ରେସନ କରୁଛୁ ଆମେ ଯିବୁ ନାହିଁ, କିପରି ଦେଖୁଛନ୍ତି ଆପଣ? ବିଜେପି କହୁଛି ଯେ ତାଙ୍କର ପର୍ସନାଲ କାର୍ଯ୍ୟକ୍ରମ ନାଇଁ, ଏଇଟା ତ ଟ୍ରେନିଂ ହୁଏନି, ପାର୍ଟି ଲେଭେଲର ପ୍ରୋଗ୍ରାମ ଅଛେ, ଏଇଟା ତ ଶଙ୍ଖ ଭବନରେ ପାର୍ଟି କାର୍ଯ୍ୟାଳୟରେ ପ୍ରୋଗ୍ରାମ ହେଉଛି। ବିଜେପି ଯୋଗ କରିଥିଲା ତାର ପାର୍ଟି କାର୍ଯ୍ୟକ୍ରମ ଥିଲା ନାଇଁ, ପାର୍ଟି ସେ ତ ତାଙ୍କର ବିଧାନସଭାରେ ପ୍ରତିବର୍ଷ ଯେବେ ବି ନୂଆ ଆସେମ୍ବଲି ଆସେ ସେଇଟା ଗୋଟେ ପରମ୍ପରା ରହିଛି, ନୂଆ MLA ମାନଙ୍କୁ ଗୋଟେ ଟ୍ରେନିଂ ଦେବା ପାଇଁ କି ଆପଣଙ୍କର କେଉଁ ପ୍ରକାର ସବୁ ନିର୍ଦ୍ଦେଶ ନିୟମାବଳୀ, କେନ୍ ମାଧ୍ୟମରେ ଗୃହକୁ ଚଲାଇବା ପାଇଁ ମାର୍ଗଦର୍ଶନ ଦେବା ପାଇଁ ଗୋଟେ ସେମିନାର ଭଳିଆ ଗୋଟେ ରଖାଯାଏ, ତ ସେମାନେ ତାଙ୍କର ହିସାବରୁ ରଖିଥିଲେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହିସାବରୁ, କିନ୍ତୁ ସେନେ ଆପଣ ଜାଣିଛନ୍ ପରମ୍ପରାକୁ ଭାଙ୍ଗିକରି ସେ ଟ୍ରେନିଂ ପ୍ରୋଗ୍ରାମରେ କେନ୍ଦ୍ରୀୟ ମନ୍ତ୍ରୀ ଆସିକରି ତାକୁ ଉଦ୍ଘାଟନ କରିବେ, ଯେବେ କି ମୁଖ୍ୟମନ୍ତ୍ରୀଙ୍କୁ କରବାର କଥା, ସେଥିପାଇଁ ଆମର ଦଳୀୟ ତରଫରୁ ତାକୁ ବିରୋଧ କରାଯାଇଥିଲା, ସେଥିପାଇଁ ଆମେ ବାଇକଟ୍ କରିଥିଲୁ। ସେମାନେ କହୁଛନ୍ତି ଆପଣ ଦଳୀୟ ଭିତ୍ତିକ ପ୍ରୋଗ୍ରାମ ନିହାତି ଅଫିସିଆଲି ନୁହଁ, ତ ପାର୍ଟି ଲେଭେଲର କାର୍ଯ୍ୟକ୍ରମ ତ କିଏ ବି ନିଜର ପାର୍ଟି କରିପାରିବ ନା, ସେନେ ତ ମନା ନୁହେଁ। ଧନ୍ୟବାଦ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ, ଧାନ ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ, ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।